ରାଧେକୃଷ୍ଣ। ମୁଁ ଆପଣମାନଙ୍କୁ ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନୂଆ ବର୍ଷର ନୂତନ ସୂର୍ଯ୍ୟର ସକାଳ ସଭିଙ୍କ ମନରେ ଭରିଦିଏ ସମ୍ଭାବନାର ଉନ୍ମାଦନା। ଶୁଭଙ୍କର ହେଉ ବା ଅଶୁଭଙ୍କର ହେଉ, ନୂଆ ବର୍ଷର କଅଁଳ ସକାଳକୁ ସମସ୍ତେ ସ୍ୱାଗତ କରନ୍ତି ପ୍ରତିବର୍ଷ ଜାନୁଆରୀ ପ୍ରଥମ ଦିନରେ। ଜୀବନର ଆକାଶରେ ପ୍ରତିକ୍ଷଣ ନୂତନ ସୂର୍ଯ୍ୟୋଦୟ ଯେ ଘଟିଚାଲିଛି, ଏ ସମ୍ବନ୍ଧରେ ଆମେ ସଚେତନ ନୋହୁଁ। ଏହି ସକାଳ ଭିତରେ ହିଁ ସନ୍ଧ୍ୟା ଲୁଚି ରହିଛି, ଏକଥା ଯିଏ ଜାଣିଥାଏ, ସେ ହିଁ ଜୀବନର ଲକ୍ଷ୍ୟ ଆଡ଼କୁ ଆଗେଇ ଚାଲେ। ଅନ୍ୟମାନେ ପାରମ୍ପରିକ ଢଙ୍ଗରେ ନୂଆ ବର୍ଷର ଆଗମନରେ ଉନ୍ମାଦିତ ହୁଅନ୍ତି, ମାତ୍ର ସମୟ ସ୍ରୋତରେ ସେମାନେ ପଛେଇ ଯାଆନ୍ତି। ଜୀବନ ସବୁଦିନ ନୂଆ ରୂପରେ ଭଗବାନଙ୍କ ନିକଟବର୍ତ୍ତୀ ହେଉଛି। ଆତ୍ମା ପରମାତ୍ମା ଆଡ଼କୁ ନୀରବରେ ଗତି କରୁଛି। ଏହାକୁ ଅନୁଭବ କରିବା ଓ ଜୀବନର ପୂର୍ଣ୍ଣ ସତ୍ୟକୁ ଉପଲବ୍ଧି କରିବା ପାଇଁ ଏ ନୂଆ ବର୍ଷରେ ନୂତନ ସକାଳକୁ ଆମେ ପ୍ରେରଣା ଦଉ। 2026 ଆମ ପାଇଁ ହୋଇଯାଉ ସାଧନାର ବର୍ଷ। ସେହି ସାଧନା, ଯାହା ଆମକୁ ଶିଖାଏ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।